হাই ফ্রেন্স মু রশ্মি আপনার রশ্মি টিভি স্বাগত জনাওছি তো ফ্রেন্ডস আজিকার সবুজ বড় ব্রিক ব্রেকিং অপডেট রয়েছে যে আপোনাৰ এপ্লাই কৰিলে হাউছ বিল্ডিং আডভাঞ্চ যি ইলেক্ট্ৰিক মটৰ চাইকেল এপ্লাই কৰিলে সেইপাই গোটেই গুৰুত্বপূৰ্ণ চিঠি আছে তো ডিটেইলছ এই ভিডিঅ'ৰে আলোচনা কৰিব তাচত দুৰ্গা পূজাৰে ৰাজ্য চৰকাৰী কৰ্মচাৰী মানে হতাশ হলে কাইকি হতাশ কৰাৰ ডিটেইলছ এই ভিডিঅ'ৰে চৰ্চা কৰিব তাচত আচন্ত কালি গোটেই বৃহৎ বৈঠক হব যি লেবুল বি এ আছোচন ତରଫରୁ ଲେବୁଲ୍ ଭିଏ ଟିଚର୍ସଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏବଂ ତା ସମ୍ପର୍କିତ କିଛି ପ୍ରଶ୍ନ ରହିଛି ତାକୁ ମଧ୍ୟ ଏହି ଭିଡ଼ିଓରେ चर्चा करा तेणु आपण मोध भिडटर्यन देख सारापर वीडियो पसंद आसे भिडटर हृदय लाइक कर दिखुंतासपर सा ह्वाट्सअप फेसबुक मध्यम सेयार करने बिल्कुल भी भूलुनाई ताबा ता जब चेलटू सब्सक्राइब करना सर्वप्रथमें चेल टी सब्सक्राइब कर दिंतु और ओल्ड नोटिफिकेशन बेल आईक प्रेस कर दिंतु जहाँफल कि ये लेटेस्ट अपडेट सर्वप्रथमेंगे आम चैनल मध्यम ডে নতুন আজকের যে গুরুত্বপূর্ণ খবর রয়েছে তা দেখুন লেবুল ভিএ টিচর্স আসোসিয়েশন তরফ অবহেলিত শিক্ষক মহামেণ্ট অক্টোবর পনেরো ভুবনেশ্বর চাল অক্টোবর পনেরো ভুবনেশ্বর চাল লেবুল ভিএ শিক্ষক সংগঠন তরফ আসন্তা অক্টোবর পনেরো তারিখে ভুবনেশ্বর ঠিক এক বৈঠক করা সরকারকে দাবিপত্র প্রদান করা কোর্ কমিটি বৈঠকরে নিপত্তিযাই এই ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ବ୍ଲକର ସମସ୍ତ ଜିଲ୍ଲାର ଲେବୁଲ ଭିଏ ନେତୃତ୍ୱ ଓ ସମସ୍ତ ଲେବୁଲ ଭିଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକାଠି ହେବାକୁ ଆହ୍ୱାନ ଦିଆଯାଇଛି ଆମ ସଂଗଠନର ସଂକଳ୍ପ ଅନୁସାରେ ସବୁ ସଂଘରେ ଥିବା ଲେବୁଲ୍ ଭିଏ ନେତୃତ୍ୱମାନଙ୍କୁ ଏକତ୍ରିତ ହୋଇ ସରକାରଙ୍କୁ ବୟାଳିଶ ଗ୍ରେଡ଼ ପେ ପାଇଁ ଦାବି ଜଣାଇବାକୁ ଅନୁରୋଧ କରାଯାଇଛି ଅକ୍ଟୋବର ପନ୍ଦର ଭୁବନେଶ୍ୱର ଚାଲ ସବୁ ଶିକ୍ଷକଙ୍କର ଗୋଟିଏ ସ୍ୱର ବୟାଳିଶ ଗ୍ରେଡ଼ ପେ ପ୍ରଦାନ କର ବହୁତ ହେଲା ବିଭାଜନ ଏଥର ହେବ ପରିବର୍ତ୍ତନ ତ ଲୋହିଆ ଏକାଡେମିକରେ ବୈଠକ ସ୍ଥାନ ରଖାଯାଇଛି ଷ୍ଟେଟ୍ କର୍ କମିଟି ଲେବୁଲ ଭିଏ ଟିଚର୍ସ ଆସୋସିଏସନ୍ ତରଫରୁ ଲେବୁଲ୍ ଭିଏ ଟିଚର୍ସ ଆସୋସିଏସନ୍ ଉପରେ ଉଠୁଥିବା କେତେକ ପ୍ରଶ୍ନ ଓ ତା'ର ସରଳ ଉତ୍ତର ପ୍ରଥମ ରହିଛି ଲେବୁଲ ଭିଏ ସହ ଲେବୁଲ୍ ଭି ବି ମିଶି ଆନ୍ଦୋଳନ କଲେ ଭଲ ହୁଅନ୍ତା ଉତ୍ତର ନିଶ୍ଚୟ ଖାଲି ଲେବୁଲ୍ ଭି ବି ନୁହେଁ ଅନ୍ୟ ସମସ୍ତ ସ୍ତରରେ ଥିବା ଶିକ୍ଷକମାନଙ୍କୁ ମଧ୍ୟ ସହଯୋଗ ଏବଂ ସମର୍ଥନ କରିବାକୁ ଅନୁରୋଧ କରୁଛୁ କିନ୍ତୁ ଯେହେତୁ ସରକାରଙ୍କ ପକ୍ଷପାତିତାରେ ଲେବୁଲ ଭିଏ ଏକ ଅବହେଳିତ ଗୋଷ୍ଠୀରେ ପରିଣତ ହୋଇଛନ୍ତି ତେଣୁ ଏହି ଶ୍ରେଣୀର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭାବାବେକୁ ସମ୍ମାନ ଜଣାଇ ନେତୃତ୍ୱ ନେବାର କ୍ଷମତା କେବଳ ଲେବୁଲ୍ ଭିଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯିବାକୁ ପ୍ରସ୍ତାବ ଦିଆଯାଇଛି ବରିଷ୍ଠ ଶିକ୍ଷକମାନେ ଆମର ମାର୍ଗଦର୍ଶନ କରିବାକୁ ଅନୁରୋଧ କରୁଛୁ ସେମାନଙ୍କର ଅଭିଜ୍ଞତାକୁ ନେଇ ସମଗ୍ର ଶିକ୍ଷକ ସମାଜକୁ ଉତ୍ଥାନ ପାଇଁ ଆମର ପ୍ରୟାସ ହୋଇଛି ଭଲ ପ୍ରସ୍ତାବ ଆପଣଙ୍କର ଏକ ନମ୍ବର ପ୍ରଶ୍ନ ବହୁତ ଭଲ ଆପଣଙ୍କର ପ୍ରସ୍ତାବ ଏବଂ ଏହାକୁ ସମସ୍ତେ ସମର୍ଥନ କରିବାର ମଧ୍ୟ ଆବଶ୍ୟକତା ରହିଛି ଦ୍ୱିତୀୟରେ କୌଣସି ପୁରୁଣା ସଂଘ ସହ ମିଶି କରୁନାହାନ୍ତି ପ୍ରୟାସ କରିସାରିଛୁ କିନ୍ତୁ ନୂତନ ଚିନ୍ତାଧାରାକୁ ପୁରୁଣା ସଂଘ ଗୁଡ଼ିକୁ ବୁଝିବାକୁ ସମୟ ଲାଗିବା ସ୍ୱାଭାବିକ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ପ୍ରୟାସ ଜାରି ରହିଛି ତିନି ନମ୍ବର ଆଉ ଗୋଟିଏ ନୂଆ ସଂଘ କାହିଁକି କରୁଛନ୍ତି ସଂଘ ନୁହେଁ ଫରମ ଯେଉଁଠାରେ ଏକ ଛତ୍ରବାଦ ଚଳିବ ନାହିଁ ନୂତନ ଚିନ୍ତାଧାରାର ଅଭୁଦ୍ଧ ହୋଇଛି ଏହାକୁ ତୃଣମୂଳ ସ୍ତରରେ ବିପୁଳ ସମର୍ଥନ ମିଳିଛି ଚତୁର୍ଥରେ ଯଦି ସଂଘ ନୁହେଁ ତେବେ ସରକାର ସହ ଆଲୋଚନା କିଏ କରିବେ ପରମିସନ୍ ମିଳିପାରିବ ତ ସମସ୍ତ ଜିଲ୍ଲାରୁ ବିଜ୍ଞ ତଥା ଅଭିଜ୍ଞ ନେତୃତ୍ୱମାନଙ୍କୁ ନେଇ ସରକାରୀ ସ୍ତରରେ ଆଲୋଚନା କରାଯିବ ଏଥିପାଇଁ ଏକ ପ୍ରତିଯୋଗିତାର ପ୍ରସ୍ତାବ ମଧ୍ୟ ରହିଛି ପରମିସନ୍ ମିଳିବାରେ କିଛି ଅସୁବିଧା ନାହିଁ ପାଞ୍ଚ ନମ୍ବର ପଏଣ୍ଟ ରେଜିଷ୍ଟ୍ରେସନ୍ ଆବଶ୍ୟକ କି ନାହିଁ ସରକାରଙ୍କୁ ନିଜର ଅଭିଯୋଗ ଜଣାଇବା ନିଜର ହକ୍ ମାଗିବା ପାଇଁ କୌଣସି ରେଜିଷ୍ଟ୍ରେସନ୍ ଆବଶ୍ୟକ ନାହିଁ ହଁ ସ୍ଥାୟୀ ଭାବେ ସଂଘ କରିବା ପାଇଁ ଏହା ପ୍ରଯୋଜ୍ୟ ଆମେ କେବଳ ଦୁଇ ହଜାର ପଚିଶ ମସିହା ଅଷ୍ଟମ ବେତନ କମିଶନ୍ ସୁପାରିଶ ପୂର୍ବରୁ ନିଜର ତଥା ଭବିଷ୍ୟତରେ ପ୍ରାଥମିକ ଶିକ୍ଷକ ପାଇଁ ଗୋଟିଏ ସୁସଙ୍ଗଠିତ ସଂଘ କାମ କରୁ ଏହା ହିଁ ଉପଯୁକ୍ତ ଛଅରେ ପୁରୁଣା ନେତୃତ୍ୱମାନଙ୍କୁ ଯୋଗାଯୋଗ କରୁନାହାନ୍ତି ସାଙ୍ଗରେ ମିଶାଇ ମିଶାଉନାହାନ୍ତି ना जौँ नेतृत्व म आमै बहुत परिश्रम गरिन्छ बारम्बार विफलार स्द चाख्याप तृणमूल स्तर समस्ते त विश्वास गरिपुन् केही केही विश्वासघात त आरोप लगाउँछ आजीवन गोट सङ्घ र सभापति र गट लाभकारी पद भागु तेणु समस्त शिक्षक सङ्घ र नतन नेतृत्व म सुझो दबाई कि समय अंतराल अन्तरालवाचनको जक सप्तमे ଯିଏ ଆବାହକ ଅଛନ୍ତି ତାଙ୍କୁ କେହି ଚିହ୍ନନ୍ତି ନାହିଁ ପ୍ରକୃତରେ ଜଣେ ଯେତେ ସକ୍ରିୟ ଶିକ୍ଷକ ହେଲେ ମଧ୍ୟ ତାଙ୍କୁ ଜିଲ୍ଲାରେ ସମସ୍ତେ ଚିହ୍ନିବା ସମ୍ଭବ ନୁହେଁ ବର୍ତ୍ତମାନ ଥିବା ଆବାହକ ତାଙ୍କ ଜିଲ୍ଲାର ଲେବୁଲ ଭିଏ ନେତୃତ୍ୱ ଚୟନରେ କେବଳ ସହଯୋଗୀର କର୍ତ୍ତବ୍ୟ କରୁଛନ୍ତି ଆଠ ନମ୍ବର ଲେବୁଲ୍ ଭିଏ ଦୁଇଟା ସଂଘ କରନ୍ତୁ ନାହିଁ ମିଶିକି ଗୋଟିଏ କରୁନାହାନ୍ତି ସମସ୍ତ ସଂଘରୁ ଲେବୁଲ୍ ଭିଏ ଶିକ୍ଷକମାନଙ୍କୁ ଏକତ୍ରିତ କରିବାର ପ୍ରୟାସ ହେଉଛି ଲେବୁଲ ଭିଏ ଶିକ୍ଷକ ସଂଗଠନ ତେଣୁ କେହି ଅଲଗା ହୁଅନ୍ତୁ ଆମେ କେବେ ଚାହିଁବୁ ନାହିଁ କିନ୍ତୁ ଅନ୍ୟର ବିଚାରଧାରାକୁ ରଖିହେବ ନାହିଁ ଯେପର୍ଯ୍ୟନ୍ତ ବ୍ଲକ୍ ସ୍ତରରୁ ଲେବୁଲ୍ ଭିଏ ର ନିର୍ବାଚିତ ନେତୃତ୍ୱ ଆସିନାହାନ୍ତି ଆମେ ହଠାତ୍ ଗୋଟେ ନୂଆ ସଂଗଠନ କରିବା ପକ୍ଷରେ ନଥିଲେ ତେଣୁ ଏପରି ହୋଇଛି ବିଚାରଧାରା ଅଲଗା ହେଲେ ମଧ୍ୟ ଯେହେତୁ ଲକ୍ଷ୍ୟ ଗୋଟିଏ ତେଣୁ ମିଶିକରି କାର୍ଯ୍ୟ କରିବାକୁ ଆହ୍ୱାନ ଦେଉଛୁ ଆପଣ ଆନ୍ଦୋଳନକୁ ଭାଙ୍ଗିଦେଲେ କିଏ ଦାୟୀ ହେବେ ଆମର କୌଣସି ନିଷ୍ପତ୍ତି ଜଣେ ବ୍ୟକ୍ତି ନେଇପାରିବେ ନାହିଁ ବୋଲି ସଂକଳ୍ପ କରିଛନ୍ତି ସେଥିପାଇଁ ସମସ୍ତ ଜିଲ୍ଲାର କିଛି ସକ୍ରିୟ ଶିକ୍ଷକମାନଙ୍କୁ ନେଇ ଆବାହକ ମଣ୍ଡଳୀ ଗଠିତ ହୋଇଛି ଆଗକୁ ଯେଉଁ ଜିଲ୍ଲାର ନିର୍ବାଚିତ ଲେବୁଲ୍ ଭିଏ ନେତୃତ୍ୱ ଆଗକୁ ଆସିବେ ସେ ତାଙ୍କ ଜିଲ୍ଲାର ପ୍ରତିନିଧିତ୍ୱ କରିବେ ତେଣୁ ସମସ୍ତ ସଫଳତା ଓ ବିଫଳତା ଜିଲ୍ଲାର ଆବାହକ ନେତୃତ୍ୱମାନଙ୍କ ଉପରେ ନ୍ୟସ୍ତ ରହିବ ଦଶ ନମ୍ବର ବୟାଳିଶ ତ ସବୁ ସଙ୍ଗ ଲେଖୁଛନ୍ତି ଆପଣଙ୍କର ନୂଆ କ'ଣ ଅଛି ନୂତନ ତ ଦାବିରେ ନାହିଁ ବରଂ ନୂତନ ଚିନ୍ତାଧାରା ନୂତନ କାର୍ଯ୍ୟଶୈଳୀରେ ଲେବୁଲ ବି ଏ ଶିକ୍ଷକ ସଂଗଠନ ଆଜି ଦୃଢ଼ ଭାବେ ଠିଆ ହୋଇଛି ଏହାଛଡ଼ା ଆପଣଙ୍କ ପାଇଁ ସ୍ୱତନ୍ତ୍ର ଆଉ କେଉଁ ସଙ୍ଗ ବାହାରିବ ବୋଲି ବିଶ୍ୱାସ ଅଛି କି ଏଗାରରେ ଏମାନେ ଅନ୍ୟ ସଂଘ ଯଥା ଅଫ୍ଟା ପିଷ୍ଟା ଆଦିର ବି ଟିମ୍ କି ସରକାର ସମସ୍ତ ସଂଘର ଦୁର୍ବଳତା ଜାଣି ଆମକୁ ବିଭିନ୍ନ ସ୍ତରରେ ବିଭକ୍ତ କରିଛନ୍ତି ସଂଘ ଗୁଡ଼ିକ ମଧ୍ୟ ଏକ ରକମ ନିଷ୍କ୍ରିୟ ଅଛନ୍ତି ଏହାକୁ ବିରୋଧ କରି ସାଧାରଣ ଶିକ୍ଷକଟିଏ ନୂତନ ନେତୃତ୍ୱ ଖୋଜିବାକୁ ଲାଗିଲେ ଓ ଆଜି ପ୍ରକୃତ ଗଣତାନ୍ତ୍ରିକ ପଦ୍ଧତିରେ ବ୍ଲକ ସ୍ତରରୁ নেতৃত্ব চয়ন কার্যক্রম চালু রয়েছে বার আমি কাহ পছরে দরকার কোণ যা সরকার দেবে ସେଇଆକୁ ଅପେକ୍ଷା କରିବା ଠିକ୍ ନୁହେଁ କି କର୍ମ କରିବା ଚେଷ୍ଟା କରିବା ଆମର କର୍ତ୍ତବ୍ୟ ସରକାର ଆପେ ଦେଇଥିଲେ ସମସ୍ତଙ୍କ ସହ ଲେବୁଲ ବି ଏ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ମଧ୍ୟ ସାନ୍ତ୍ଵନାମୂଳକ କିଛିଟା ଦେଇପାରିଥାନ୍ତେ ତେର ଛଅ ବର୍ଷ ଗଣନା କାହିଁକି ରଖିନାହାନ୍ତି ସରକାର ଦୁଇ ହଜାର ସତର ମସିହା ଆନ୍ଦୋଳନ ସମୟରେ ଗୋଟିଏ ଦାବି ପ୍ରାଥମିକତା ଦେବାକୁ କହିଥିଲେ ପ୍ରଥମେ କେଉଁଟା ନେବେ ବୋଲି ପଚାରିଥିଲେ ତେଣୁ ଆମର ଗୋଟିଏ ଦାବି ବୟାଳିଶ ଗ୍ରେଡ଼ ପେ ସମସ୍ତଙ୍କ ପାଇଁ ताप देखो गुरुत्वपूर्ण चिठी जोड़ा कि चौदह दस दुहजार चौबीस आज है हाउस बिल्डिंग एडवांस एंड मोटर साइकिल एडवांस एडभंसपी जो माने अप्लाई करते तो ता डिपार्टमेंट तरफ जो स्कूल एंड मास एजुकेशन तरफ बा बासन करें असुविधा है कहीं असुविधा हैला ना ह्यूज नंबर ऑफ एम्प्लॉय जो वर्किंग एडमिनिस्ट्रेटिव कंट्रोल ऑफ ब्लॉक एजुकेशन ऑफिसर ऑफ द स्टेट एज असिस्टेंट टीचर ग्रेजुएट टीचर हेडमास्टर एंड स्टाफ इन द सेड ऑफिसर्स ত আফ্টাৰ ডিচন টেকন বাই গভমেণ্ট ফৰ ড্ৰাইল অফ হাউছ বিল্ডিং এডভান্স এণ্ড মটৰ সাইকেল এডভান্স যি ৰ গ্ল'বেল এলটমেণ্ট দ্বাৰা চাংচন হৈ থাকে গুড নম্বৰ অফ এমপ্লয়ী ৱাৰ্কিং কৰোঁ বি অ অফিচৰে সেনেকৈ চব্মিট কৰিপ্লিকেচন যিংচন কৰিব বাট এগিষ্টং ইনফ্ৰাষ্ট্ৰকচৰ যি ডাইৰেক্টৰেট অফ এলিমেণ্টাৰী এজুকেচন ৰ सफिसीएं नुहे प्रोसेस करने सासन करने तेणु य फैक्ट को दृष्टि रखी गवर्नमेंट कनसीडर कर पावर जो रिजनाल डायरेक्टरेट अफ एलिमेट्री एजुकेशन जो रही आर डई को दि जाएगी जोटा कि एसएमई डिपार्टमेंटर सांसन करने जोटा कि आप गोटे गुड न्यूज रही है कि एम्प्लयी जो वर्किंग करती अंडर द ব্লক এজুকেচন অফিচৰে তণু ব্লক এজুকেচন অফিচৰ মানে প্ৰচেছ কৰিব্ৰম দা এমপ্লয়ী তাৰ আডমিনিষ্ট্ৰেট কণ্ট্ৰ ফৰ সচ লং টৰ্ম আনচেছ যেমিকি এচ বি এম চি এণ্ড ফৰৱাৰ্ড কৰিবে টু দা ৰেস্পেক্ট ৰিজনেল ডাইৰেক্টৰ অফ এজুকেচন फर सांस अफ देवर अफ द्लयज एज पार दिस्ट गाइडल अनुजाई अर्थात जो आपरेडी माने एप्लाय करते तो रिजनाल डायरेक्टर को पठाइ दिज्वे एवं जो मैंने करवास दिन से मोदी आप्लिकेसन को रिजनाल डायरेक्टर अफ एजुकेशन को पठेबे और जो दुर्गा पूजा आप भेट निश्चित भाव मिलता है कौन पर मिलना विजय मल्य सारे शुण चलत जय जगन्नाथ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଦୁର୍ଗା ପୂଜା ଉପଲକ୍ଷେ ଓଡ଼ିଶାର ସମସ୍ତ କର୍ମଚାରୀ ସେମାନଙ୍କ ପରିବାର ଏବଂ ଓଡ଼ିଶାର ସାଧାରଣ ଜନତାକୁ ଶୁଭେଚ୍ଛା ଅଭିନନ୍ଦନ ମାଆ ସମସ୍ତଙ୍କୁ ଭଲରେ ରଖନ୍ତୁ କିନ୍ତୁ ଦୁର୍ଗା ପୂଜା ଅଛି କର୍ମଚାରୀମାନେ ଖୁସି ନାହାନ୍ତି ଯେ ସବୁବେଳେ ରାଜ୍ୟ ସରକାର କିଛି ଭେଟି ଦିଅନ୍ତି ଦୁର୍ଗା ପୂଜା ଭେଟି ଏବଂ କର୍ମଚାରୀ ଆଶା କରିଥିଲେ ଯେହେତୁ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ ହୋଇଛି ସେ ସାମ୍ବାଦିକ ହୋଇଥାନ୍ତୁ ସାଧାରଣ ଜନତା ହୋଇଥାନ୍ତୁ এবার্য সরকার মধ্যে মর্জ করি বিজু স্বাস্থ্য চেঞ্জ হয়েকি যে গোপবন্ধু জীবন বীমা যোজনা হয়েছি এবং রাষ্ট্রীয় যে স্বাস্থ্য বীমা আয়ুষ্মান যোজনা মাপে পাইবে কর্মচারী মানে সে কী পড়িবে। যে কর্মচারী মানে সবু যোজনা সফল রূপায়ন করতে বেড়ে সেই কর্মচারী মানে স্বাস্থ্য বীম বঞ্চিত হয়েকি বিনা ট্রিটমেন্ট হয়ে ভালো ট্রিটমেন্ট নহি বহু জন ডেথ করেছেন কিছু কর্মচারী শিক্ষক মানুষ কলেকশন করে ট্রিটমেন্ট করা হচ্ছে আমি রাজ্য সরকার অনুরোধ করুচু যে তুরন্ত স্বাস্থ্য বীমা লাইু করতে যদি কিছু প্রিমিম আমার কাটে কথা কাট দু জিএস কটা হচ্ছে তা সত্য জিএস পচাশ লক্ষ বি দিওত আমি আশা করবু রাজ্য সরকার চারি লক্ষ কর্মচারী এবং অবসর কর্মচারী বৃহৎ স্বার্থ দেখি তার পরিবার স্বার্থ দেখি স্বাস্থ্য বীমা লাইু করবে নাম দুর্গাপূজা পরে আমি রাজ্যপা বাধ্য হব আশা করছু আমাৰ এই যি কাম্পেন ৰেম্পেন চলি আঠটাৰে আমি গুগল মিট কৰিব লাগু কৰিব যোগদেব ভাৱে আমি কৰ্মচাৰী মানুহ স্বাস্থ্য বীমা লাগু কৰব ধন্যবাদ নমস্কাৰ